हाय हेलो नमस्कार वेलकम टू माय अनदर मिनी ब्लॉग। तो ଆମ ଫ୍ୟାମିଲିକୁ ଇଚ୍ଛା ହେଲା ବୁଲିବା ପାଇଁ ମନ୍ଦିର, ତ ଆମେ ଚାଲିଲୁ ମନ୍ଦିର ବୁଲିବା ପାଇଁ। ମୟୂରଭଞ୍ଜ ଗୋଟେ ବଢ଼ିଆ ପ୍ଲେସ୍ ଅଛି, ଗୋଟେ ହେଉଛି ପ୍ଲେସ୍ର ନାଁ ହେଉଛି ମାଣିତ୍ରୀ। ସେଠି ଗୋଟେ ମନ୍ଦିର ଅଛି, ଆଉ ଗୋଟେ ହେଉଛି ହିଙ୍ଗୁଳା ମନ୍ଦିର, ବଟ୍ ଆମେ କେଉଁଠି ଯାଉଛୁ ମୋତେ ଜଣା ନାହିଁ ଠିକ୍ ସେ। ତ ଆଗକୁ ଆଗକୁ ମସ୍ତ ଥାଆନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି। ପ୍ରଥମେ ଆମେ ଯାଇଥିଲୁ ମାଣିତ୍ରୀ ମନ୍ଦିର, ସେଠି ଆମେ ପୂଜା କଲୁ, ଆଉ ବଢ଼ିଆ ଭାବେ ପୂଜା ଆମର ହେଇଗଲା। ସେଇଠି ଆମେ କିଛି ସମୟ ବସିଲୁ, ଆଉ ଟିକେ ଆମ ମାଇଣ୍ଡକୁ କାମ୍ ଆସିଲା ପାଇଁ ଆମେ ଚାଲିଗଲୁ ହିଙ୍ଗୁଳା ମନ୍ଦିର। ବଟ୍ ହିଙ୍ଗୁଳା ମନ୍ଦିର ପହଞ୍ଚିଲା ବେଳକୁ ଆମର ପହଡ଼ ପଡ଼ିଯାଇଥିଲା ମାଆଙ୍କର, ତ ମାଆଙ୍କ ଦର୍ଶନ ତ ହେଇପାରିଲାନି, କିନ୍ତୁ ଆମ ମନ୍ଦିର ଭ୍ରମଣ ହେଇଗଲା। ପୂର୍ବରୁ କେବେ ବି ଏଠିକି ଆସିନଥିଲି, ବଟ୍ ମୋ ପେରେଣ୍ଟସ୍ ଜାଣିଥିଲେ ଏଇ ପ୍ଲେସ୍ ବିଷୟରେ, ମୁଁ ତ କେବେ ଆସିନଥିଲି। ବଟ୍ ଆସିକି ବହୁତ ହି ମନଟା ପୁରା ଶାନ୍ତି ହେଇଗଲା। ଆଉ ମୋତେ ଯେତେବେଳେ ବି ମୋ ମୁଣ୍ଡ ଅଶାନ୍ତି ଲାଗେ ମୁଁ ପଳେଇଯାଏ ମନ୍ଦିର ବୁଲିବା ପାଇଁ। ଆପଣମାନେ ବି ଟ୍ରାଏ କରିବେ, ଆପଣଙ୍କ ମନକୁ ବି ଶାନ୍ତି ଲାଗିବ। ଦେନ୍ ଆମେ ଗଲୁ ହରିପୁର ଗଡ଼, ଆଉ ହରିପୁର ଗଡ଼ ପଛରେ ହିଁ ମୋ ମାମୁଁ ଘର ଅଛି, ତ ଆମେ ମାମୁଁ ଘରକୁ ଯାଇଥିଲୁ। ମାମୁଁ ଘର ଗଲା ପରେ ଆମେ ଘରକୁ ରିଟର୍ନ ମାରିଦେଲୁ। ଓକେ ସି ୟୁ ଟାଟା ଗୁଡ୍ ବାଏ।